ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ ଗୌରାଙ୍ଗ ମହାରଣ୍ୟଙ୍କ ପୁଣ୍ୟତିଥି, ବିଶ୍ୱ ମହିଳା ଦିବସ। ଆଜି ଫାଲ୍ଗୁନ ମାସ 24 ଦିନ, ମାର୍ଚ୍ଚ ମାସର 8 ତାରିଖ, ରବିବାର। ଆଜି ପଞ୍ଚମୀ, 40 ଦଣ୍ଡ 17, ରାତ୍ରି 10ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ସ୍ୱାତୀ ନକ୍ଷତ୍ର, 21 ଦଣ୍ଡ 27, ଦିବା 2ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ଧ୍ରୁବ ଯୋଗ, କୌଳବ କରଣ। ଆଜି ଜନ୍ମ ହେଉଥିବା ଶିଶୁର ତୁଳା ରାଶି, ଶୂଦ୍ର, ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ଦିବା 2ଟା 38 ମିନିଟ୍ ପରେ ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 2ଟା 38 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ବଂଶହାନି। ହୋମାଦି ଶାନ୍ତି, ଅନ୍ନ ବସ୍ତ୍ର, ସ୍ୱର୍ଣ୍ଣ, ମାସଦାନ ଓ ଘୃତକାଂସ୍ୟ ଦାନ। ଆଜି ପଞ୍ଚମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବେଲ ଭୋଜନ ନିଷିଦ୍ଧ। ରବିବାର ଷଷ୍ଠୀ ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧ ଦ୍ରବ୍ୟ ଭୋଜନ ନିଷିଦ୍ଧ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଶୁଭ ବେଳା, ବାର ବେଳା, କାଳ ବେଳା କଥାକୁ ଧ୍ୟାନ ଦିଅନ୍ତୁ। ଦିବା 10ଟା 45 ମିନିଟ୍ ପରେ 1 53 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 11ଟା 49 ମିନିଟ୍ ପରେ 1 23 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ବା ଅମୃତ ଯୋଗ ଦିବା 6ଟା 49 ମିନିଟ୍ ପରେ 10ଟା 2 ମିନିଟ୍ ମଧ୍ୟରେ, ରାତ୍ରି 7ଟା 25 ମିନିଟ୍ ପରେ 9ଟା 1 ମିନିଟ୍ ମଧ୍ୟରେ। ମାହେନ୍ଦ୍ରୀ ଯୋଗ ପ୍ରାତରୁ 6ଟା 50 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 39 ମିନିଟ୍ ପରେ 7ଟା 25 ମିନିଟ୍ ମଧ୍ୟରେ, ରାତ୍ରି 12ଟା 14 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମାର୍ଚ୍ଚ ମାସର 8 ତାରିଖ ରବିବାର? ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ଲାଇଫରେ ଆଜି କେହି ବି ସାମ୍ନାକୁ ଆସିପାରନ୍ତି। ସେ ବନ୍ଧୁ, ମିତ୍ର, ପଡ଼ିଶା, ସାଙ୍ଗ, ଏମିତି କେହି ବି ହେଇପାରନ୍ତି ଯିଏକି ଆପଣଙ୍କୁ ଆଜି ସାହାଯ୍ୟର ହାତ ବଢ଼େଇ ପାରନ୍ତି। ଆପଣଙ୍କୁ ସାହାଯ୍ୟ କରିବାର ଯୋଗ ଆଜି ଦେଖାଦେଉଛି। ଆପଣଙ୍କୁ ସାହାଯ୍ୟ କରିବେ, କାରଣ ଆପଣଙ୍କର ଅସୁବିଧା ସମସ୍ୟାକୁ ସାମ୍ନା କରି ଆପଣ ମଧ୍ୟ ଧୈର୍ଯ୍ୟର ସୀମାଚ୍ୟୁତ ହୋଇଛନ୍ତି। ସେ ବନ୍ଧୁ ହେଇପାରନ୍ତି, ମା ହେଇପାରନ୍ତି, କେହି ମହିଳା ବ୍ୟକ୍ତି ହେଇପାରନ୍ତି। ସାହାଯ୍ୟ କରିବାର ଯୋଗ ଦେଖାଦେଉଛି। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବ, ଗାଇଡାନ୍ସ ମିଳିବ। ଆଜି ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ ମାତୃସ୍ଥାନୀୟଙ୍କ ଠାରୁ ଉପଦେଶ ନେବା କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଟିକେ ଏପଟ ସେପଟ ରହିବ। ଉପଯୁକ୍ତ ଚିକିତ୍ସା କରାନ୍ତୁ, ଯେହେତୁ ଆଜି ଆପଣଙ୍କର କାହାରି ସହିତ ଗୋଟିଏ ମନ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ଯାହାକି ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ସେଇ ଯେଉଁ ମିଳନ ହେବ, ଯେଉଁ ଆଳାପ ହେବ, ତା ଦେହରେ ସୁଖ, ସମୃଦ୍ଧି, ଉତ୍ସାହ ଆପଣଙ୍କର ବୁଦ୍ଧି ଯୋଗାଇବ, ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ଦ୍ୱିଗୁଣିତ କରିବ। ତେଣୁ ଆଜି ଦିନ ଯାହା ବି ହେଉ ଆପଣଙ୍କ ପାଇଁ ଠିକ୍ ଠାକ୍ ରହିବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ମନେ ରଖନ୍ତୁ। ଅରୁଆ ଉଷୁନା ଏକତ୍ର ମିଶାଇ କେବେ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ପାଇଁ ଅନେକ ନକାରାତ୍ମକ ପ୍ରଭାବ ଆପଣଙ୍କ ପରିବାର ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ଶିକ୍ଷଣୀୟ କଥାକୁ ପରିବାରରେ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ସ୍ୱୋର୍ଡସ୍ କାର୍ଡ଼ ଆସିଛି। କଷ୍ଟସାଧ୍ୟ ଆପଣଙ୍କୁ ଆଜି ହବ, କାହିଁକିନା ଆପଣଙ୍କ ଉପରେ ଅନେକ ଦାୟିତ୍ୱ ରହିବ। ଆପଣ କୌଣସି କାର୍ଯ୍ୟ କରିବାକୁ ପଦକ୍ଷେପ ଆଜି ନେଇପାରନ୍ତି, କିନ୍ତୁ ଆପଣଙ୍କ ଚାରିପାଖରେ ବହୁତ ବ୍ୟକ୍ତି ଆପଣଙ୍କୁ ଦୃଷ୍ଟିରେ ରଖିଛନ୍ତି। ଏଇ ଯେଉଁ ଦୃଷ୍ଟି ରହିଛି, ଗଛର ଛାଇ ମଣିଷର ହାଇ, ଯହିଁରେ ପଡ଼େ ତା ଉଧରେ ନାହିଁ। ତେଣୁ ଆଜି ସେମାନେ ଆପଣଙ୍କର ଏଇ ଯେଉଁ ମାନେ ନକାରାତ୍ମକ ଭାବ ଚିନ୍ତାଧାରା ନେଇକି ଯେଉଁମାନେ ଆପଣଙ୍କ ଉପରେ ଲକ୍ଷ୍ୟ ରଖୁଛନ୍ତି, ଆପଣ ଟିକେ ଦେଖି ଚାହିଁକି ଆଜି ଗତି କରିବା ଉଚିତ ଅଛି। ଆଜି ଏମିତି କିଛି କର୍ମ ଆପଣ କରିବା ପାଇଁ ମନରେ ଉଦ୍ୟମ ରହିବ, ଯାହାକି ଆପଣ ଦୁଃସାହସ କରିବେ କୌଣସି ଏକ କର୍ମ କରିବା ପାଇଁ। ଯେଉଁ କର୍ମ ଦୁଃସାହସ ନେବେ, ସେଥିରେ ଆପଣଙ୍କୁ ମଧ୍ୟ ଧୈର୍ଯ୍ୟ, ଆନନ୍ଦ ଏସବୁ ମଧ୍ୟ ଆପଣଙ୍କୁ ଆଜି ଜଣାଯିବ, ଯାହାକି ଆପଣ ସେଥିରେ ମଧ୍ୟ ଅଗ୍ରସର ହେବାର ଯୋଗ ଦେଖାଦେଉଛି। ତେବେ ଏମିତି କିଛି କର୍ମ ଆଜି କରିବାର ଅଛି, ଯେଉଁ କର୍ମ ପାଇଁ ଆପଣ ଦୁଃସାହସ କରିପାରନ୍ତି। ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ ମନରେ କୌଣସି ଓଭରଲୋଡ୍ କାରଣରୁ ଆପଣଙ୍କୁ ଥକାପଣ ଲାଗିଛି। କୌଣସି କଥାକୁ ନେଇକି ଗୁରୁତ୍ୱ ଗମ୍ଭୀର ଭାବରେ ଅଛନ୍ତି। ମନରେ ପୁଣି ଦୁଃସାହସ ବାନ୍ଧିବେ, ଆପଣ ଧୈର୍ଯ୍ୟ ଧରନ୍ତୁ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନେ ତେଲ ଘିଅ ମିଶାଇ ରୋଷେଇ କେବେ କରନ୍ତୁ ନାହିଁ ଘରେ। ତେଲ ଆଉ ଘିଅକୁ ମିଶାଇକି ରୋଷେଇ କଲେ ଅନେକ ନକାରାତ୍ମକ ପ୍ରଭାବ ଯାହାକି ପରିବାର ଉପରେ ପଡ଼ିଥାଏ, ତାହା ବହୁତ ତଳିତଳାନ୍ତ କରିବାକୁ ଚେଷ୍ଟା କରିଥାଏ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଯଦି ମୁଁ ଆପଣଙ୍କର କହିବି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣ ସମସ୍ତଙ୍କୁ ନିଜ କଣ୍ଟ୍ରୋଲ, ସମସ୍ତଙ୍କ ଉପରେ ସ୍ନେହ, ମମତା, ଭାବ ପ୍ରବଣତାକୁ ନେଇକି ଆପଣ ବଞ୍ଚିଛନ୍ତି। ଦାୟିତ୍ୱକୁ ବହନ କରିବା ପାଇଁ ମନରେ ଅନେକ ସ୍ୱପ୍ନ ଜାଗି ଉଠାଉଛନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ବି ଆପଣଙ୍କର ରହୁଛି। ସମସ୍ତଙ୍କୁ ଉତ୍ତମ ଶିକ୍ଷା, ଭଲ ପାଇବା ଭିତରେ ବାନ୍ଧି ରଖିବା ପାଇଁ ଆପଣ ଉଦ୍ୟମ କରିପାରନ୍ତି। ଏହା ବହୁତ ପଜିଟିଭ କାର୍ଡ଼ ଅଛି ଆପଣଙ୍କ ପାଇଁ। ବହୁତ ଦିନ ଭଲ ରହିବ। କିନ୍ତୁ ଆଜି ଅନ୍ୟମାନଙ୍କର କଥାକୁ ନେଇକି ଆଲୋଚନା, ସମାଲୋଚନା, ପରଚର୍ଚ୍ଚା ଏସବୁ ଆଜି ଆପଣଙ୍କ ଠାରେ ଦେଖିବାକୁ ମିଳିପାରେ। ସେଥି କାରଣରୁ ଅଧିକ ପରଚର୍ଚ୍ଚା କରିବାରୁ ବିରକ୍ତି ଭାବ ମନ ଭିତରେ ଜାଗ୍ରତ ହୋଇପାରେ। ତେଣୁ ଆପଣ ଯଥାତଥା ଭାବରେ ସମୟ ଯେହେତୁ ଆପଣଙ୍କର ଗତି କରୁଛି, ଅର୍ଥର ପୋଜିସନ୍ ଟିକେ ହାତକୁ ଆସୁନାହିଁ, ତେଣୁ ମନ ଆପଣଙ୍କର ଉତ୍କଣ୍ଠା ବା ମନ ଟିକେ ଦରଦି ରହୁଛି। ଯାହା ବି ହେଉ, ସମୟ ଅନୁସାରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଆସିବ। ଧୈର୍ଯ୍ୟ ଆପଣ ରଖିବା ଆବଶ୍ୟକ ଅଛି ମିଥୁନ ରାଶିର ବ୍ୟକ୍ତିମାନେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି, ଦକ୍ଷିଣ ମୁହଁ ହୋଇ କେବେ ଖାଇବା ଠିକ୍ ନୁହଁ। ଦକ୍ଷିଣ ଦିଗକୁ ମୁହଁ କରିକି କେବେ ଖାଆନ୍ତୁ ନାହିଁ। ଏହା ବହୁତ ନକାରାତ୍ମକ ପ୍ରଭାବ ନିଜ ଶରୀର ଉପରେ ପଡ଼ିଥାଏ, ଯାହାକି ସେ ଟେନସନ୍ ସହିବା କଷ୍ଟ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍। ବୁଧଙ୍କର କାର୍ଡ଼ ଅଛି। ବହୁତ ବୁଦ୍ଧି ବିବେକ ଦ୍ୱାରା ଆଜି ଆପଣ ସବୁ କିଛି କର୍ମ କରିବା ପାଇଁ ଚେଷ୍ଟା ରଖିବେ। କିନ୍ତୁ ମନେ ରଖନ୍ତୁ, ଆଜି ତରବରିଆ ହେଇକି କୌଣସି କାର୍ଯ୍ୟ କରନ୍ତୁନି। ହୁଏତ ଆପଣଙ୍କୁ ପରିଶ୍ରମ କରିବାର ଅଛି, ପରିଶ୍ରମର ମୂଲ୍ୟ ବି ଆପଣଙ୍କୁ ମିଳିବାର ଅଛି। କ୍ୟାରିୟରରେ କିଛି ଭଲ ଫଳପ୍ରାପ୍ତିର ଯୋଗ ବି ଅଛି। ହେଲେ ବି ଆଜି ଆପଣ ଯେଉଁ କର୍ମ ତରବରିଆ ହେଇକି କରିବେ, ସେଥିରେ ପ୍ରତିରୋଧ ହେଇପାରେ। କାରଣ ସେ କର୍ମ ଯିବା ପଥରେ ବାଧା ହେଇପାରେ କିମ୍ବା ସେ କାର୍ଯ୍ୟରେ କୌଣସି ବ୍ରେକଅପ୍ ନେଇପାରେ। ତେଣୁକରି ମୋର ପ୍ରିୟ ଯାହାକି କର୍କଟ ରାଶିର ଭାଇ ଭଉଣୀମାନେ, ଆପଣ ଟିକେ ଦେଖି ଚାହିଁକି କରନ୍ତୁ। ନିଶ୍ଚିତ ଆପଣଙ୍କୁ ଅର୍ଥ ଲାଭ ମିଳିବ ଆଉ ସୁଖ ସମ୍ଭୋଗ, ଗୃହରେ ଆନନ୍ଦ ନିଶ୍ଚିତ ପାଇପାରିବେ। ତେବେ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ, ଅରୁଆ ଉଷୁନା ଏକତ୍ର ମିଶାଇ କେବେ ଖାଇବା ଉଚିତ ନୁହଁ। ଖାଇଲେ ଏହାର ନକାରାତ୍ମକ ପ୍ରଭାବ ନିଜ ପରିବାରରେ ପଡ଼ିଥାଏ, ଯାହା ପ୍ରଭାବରେ ଆପଣ ଅନେକ ଦୁଃଖ ଅନୁଭବ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆଜି ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରିପାରିବେ। ସେ ସବୁ ବୁଦ୍ଧି ଆଜି ଖର୍ଚ୍ଚ କରିବେ, କାହାଠାରୁ କେମିତି କ'ଣ କାର୍ଯ୍ୟ ହାସଲ କରିବେ। ଆଉ ଯେହେତୁ ଲକ୍ଷ୍ୟରେ ଆପଣ ଅଛନ୍ତି, ବହୁତ ପଜିଟିଭ କାର୍ଡ଼ ଅଛି। ବହୁତ ଭଲରେ ଦିନ ଯିବ। ଆପଣଙ୍କ ଭାବିଥିବା କାର୍ଯ୍ୟକୁ ଆପଣ ହାସଲ କରିବେ, କାହିଁକିନା ଆଜିର ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ଅଛି। ଆପଣ ଆତ୍ମବିଶ୍ୱାସରେ ଆଗକୁ ବଢ଼ିବେ। ଶକ୍ତିଶାଳୀ ଆପଣ ବହୁତ ମଧ୍ୟ ଆଉ ଦୟାଳୁ ସ୍ୱଭାବ ମଧ୍ୟ ଆପଣଙ୍କର ରହିବ। ସମସ୍ତଙ୍କୁ ନିଜ ଅଧୀନ କରି ଜାଣିଛନ୍ତି। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି। ଆପଣ ବହୁତ ବୁଦ୍ଧିମାନ। ନିଜର ରାଗକୁ ସବୁବେଳେ ନିଜ ଆୟତରେ ରଖି କାର୍ଯ୍ୟ କରନ୍ତି। ପ୍ରକୃତିକୁ ଭଲ ପାଆନ୍ତୁ। ସମସ୍ତଙ୍କୁ ଭଲ ପାଇବା, ଆଦର ସ୍ନେହ କରି ଆପଣ ନିଶ୍ଚିତ ସମସ୍ତଙ୍କ ମନ ନେଇକି କାର୍ଯ୍ୟ ଆଜି କରିବେ। କେହି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯାହାକୁ ଆପଣ ନିଜର ଭଲ ପାଇବାରେ ବାନ୍ଧି ରଖିବେ, କାରଣ ଆପଣଙ୍କର ଭଲ ପାଇବା ଏକ ଭିନ୍ନ ପ୍ରକାରର। ତେଣୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣ ମନରେ ବହୁତ ଉତ୍ସାହିତ ରହିବେ, ବହୁତ ଉତ୍ସାହିତ ରହିବେ। ବହୁତ କାର୍ଯ୍ୟ କରିବା ପାଇଁ ଆପଣ ଉଦ୍ବେଗ, ଉଦ୍ଦୀପନା ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ, ଏହି ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣଙ୍କୁ ଅର୍ଥ, ଦ୍ରବ୍ୟ ଲାଭ, କୁଟୁମ୍ବରେ ସୁଖ, ଉତ୍ସାହ ବୃଦ୍ଧି, ପ୍ରେମରେ ଆନନ୍ଦ, ଏସବୁ ଆପଣଙ୍କୁ ଆଜି ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଫାଇଭ୍ ଅଫ୍ ୱାନ୍ସ କାର୍ଡ଼। ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇକି ଆଜି ଲଢ଼େଇ ସଂଘର୍ଷ ହେଇପାରେ। ଧୈର୍ଯ୍ୟ ରଖନ୍ତୁ, ବୁଝା ପଡ଼ିବ କ'ଣ କରିବେ କ'ଣ ନାହିଁ। ଯିଏ ଯାହା କହୁ, ଆପଣ ଶାନ୍ତ ଆଜି ରୁହନ୍ତୁ। ଯଦି ବି ଆଜି ଶାନ୍ତ ରହିବେ, ତେବେ ନିଜ ଜୀବନରେ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ, କାହିଁକିନା ଆପଣଙ୍କ ମନରେ ଅନେକ କିଛି ସ୍ୱପ୍ନ ଆଜି ଆଶାବାଦୀ ହେଇକି ରହିଛି। ଏ ବୁଧଙ୍କର ନେଗେଟିଭ୍ କାର୍ଡ଼ ଆସିଛି। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ଯେହେତୁ ଇଏ ଆପଣଙ୍କର ନିଜ କାର୍ଡ଼। ଚାକିରି, ରିଲେସନସିପ୍ରେ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଆଜି ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ। କାହା ସହିତ କଳି ଝଗଡ଼ା ହେବାର ସମ୍ଭାବନା ଦେଖାଦେଉଛି। ଶରୀର ଖଣ୍ଡିଆ ଖାବରା ହେଇଯିବା ସମ୍ଭାବନା ରହୁଛି। ଆଜି ବୁଦ୍ଧି ଲଗେଇକି କାର୍ଯ୍ୟ କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟ କଳିରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଫସି ଯାଇପାରନ୍ତି। ଅଚାନକ ଭାବରେ କିଛି କୁଆଡ଼ୁ ନଥିବ, ପଟାସ କିନା ଯେମିତି ମାଇଣ୍ଡ କେଉଁଥିରେ ପଶିଯିବ, ଯାହାଫଳରେ କି ଆଜି ମନ ଟିକେ ବିଘ୍ନ ଘଟିପାରେ। ମନରେ ଯେଉଁ ଆଶା ରଖିଛନ୍ତି, ସେଟା ଆଶାବାଦୀ ହେଇକି ଆଜି ସମୟ। ଅତିବାହିତ କରିବ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ତେବେ ଏହି କନ୍ୟା ରାଶିର ବ୍ୟକ୍ତିମାନେ, ଯଦି ମୁଁ କହିବି, ଆପଣଙ୍କ ପାଇଁ ଆଜି ଶୁଭାଶୁଭ ମିଶ୍ରିତ ଫଳ ରହିବ। ତେଣୁ ପ୍ରତି କ୍ଷେତ୍ରରେ ଆପଣ ଆଶାବାଦୀ ହେଇକି ରହିବେ, କିନ୍ତୁ ଶୁଭାଫଳ ମିଶ୍ରିତ ହେଇକି ରହିବ। ତେବେ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ତେଲ ଆଉ ଘିଅକୁ ମିଶେଇକି କେବେ ରୋଷେଇ କରନ୍ତୁ ନାହିଁ। ଏହା କଲେ ଘର ଉପରେ ଅନେକ ନକାରାତ୍ମକର ପ୍ରଭାବ ପଡ଼ିଥାଏ, ଯାହା ପ୍ରଭାବରେ ଆପଣଙ୍କୁ ଅନେକ ହନ୍ତସନ୍ତ ହେବାକୁ ଭବିଷ୍ୟତରେ ମଧ୍ୟ ପଡ଼ିଥାଏ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି। ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, 10 ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। କୌଣସି କାମ କରିବାକୁ ଆଜି ଚାହିଁବେ, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିକି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହୁଛି। ଫ୍ୟାମିଲି ମେମ୍ବରଙ୍କ ସହ ଖୁସି ରହିବେ। ପଇସା ମିଳିବାର ଯୋଗ ଦେଖାଦେଉଛି। ଦାୟିତ୍ୱ ଭଲ ପରିବହନ କରିପାରିବେ। ଫ୍ୟାମିଲି ସହ ମିଶି କୌଣସି ପ୍ଲାନ୍ ଆଉ ଲୋଟେସନ୍ ତିଆରି କରିପାରନ୍ତି। କୌଣସି କାର୍ଯ୍ୟକୁ ଆଜି କରିବା ପାଇଁ ମନରେ ବହୁତ ଉଦ୍ଦୀପନା ଆପଣ ରଖିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତା ଆଜି ଟିକେ ରିଲାକ୍ସ ଲାଗିବ। ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ କେହି କେହି ବ୍ୟକ୍ତି ଜଣାଇ ପାରନ୍ତି, ନଚେତ୍ ବାହାଘର ଏନଗେଜମେଣ୍ଟ କରିବାକୁ କେହି ବି ଚାହିଁପାରନ୍ତି। ଯଦି ବି କଳି ଝଗଡ଼ା ପୂର୍ବରୁ ଥିଲା, ତା ଫ୍ୟାମିଲି ଇସ୍ୟୁ କାରଣରୁ ହେଉଥିଲା, ତାହା ସବୁ ମଧ୍ୟ ଆଜି ଦୂରୀଭୂତ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ବହୁତ ଭଲ ସମୟ ଅଛି। କେବଳ ଆଜି ଯେହେତୁ ଶ୍ରୀଚନ୍ଦ୍ର ଯୋଗ ରହୁଛି, ତେଣୁ ଏହି ଶ୍ରୀଚନ୍ଦ୍ର ଯୋଗ କାରଣରୁ ଆପଣଙ୍କୁ ମନେ ରଖନ୍ତୁ ତୁଳା ରାଶି ବ୍ୟକ୍ତିମାନେ, ପ୍ରତି କ୍ଷେତ୍ରରେ ଆଜି ଟିକେ ଭାବି ବିଚାରିକି କାର୍ଯ୍ୟ କରନ୍ତୁ, କାରଣ ବିବିଧ ଉପକାରର କିମ୍ବା ଚିତ୍ତ ପ୍ରସନ୍ନତା, ଶାନ୍ତି, ସନ୍ତୋଷ ତେବେ ଯାଇକି ଆପଣଙ୍କୁ ମିଳିବ। ଯଦି ଭାବି ବିଚାରିକି କାମ ନ କରିବେ, ସବୁ କିଛି ଏପଟ ସେପଟ ହେଇଯିବାର ସମ୍ଭାବନା ରହୁଛି। ତେବେ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ, ଦକ୍ଷିଣ ମୁହାଁ ହେଇ କେବେ ଖାଇ ବସିବା ଠିକ୍ ନୁହଁ। ଏହା ଖାଇ ବସିଲେ ଘର ଉପରେ ନକାରାତ୍ମକର ପ୍ରଭାବ ପଡ଼ିଥାଏ। ସେଥିପ୍ରତି ଟିକେ ଆପଣମାନେ ସଜାଗ ରୁହନ୍ତୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଇଏ card 2 of cup card ଆସିଛି। ଇଏ କାର୍ଡ ଯାହା ମନ ଭିତରକୁ ଆସୁଛି, ଆଜି ଆପଣ କୌଣସି କାର୍ଯ୍ୟକୁ ନେଇକି ହଉ ବା କୌଣସି ସମସ୍ୟାକୁ ନେଇ ଗୋଟେ ଆପଣ ଟିକେ ଭଲ ଭାବରେ ଜାଣି ବିଚାରି କରନ୍ତୁ। ଆଉ ଯାହା ସହିତ କଥା ଆଜି ହବେ, ଆଉ ସେ କଥାକୁ ମଧ୍ୟ କଥା କହିବା ଶୈଳୀରେ ଆପଣ କଥା ହୁଅନ୍ତୁ, କାରଣ କଥାକୁ କାହା ସହିତ ସେୟାର କରିବାର ଅଛି, କିଛି ତ ଜଣାଯାଉଛି ଆପଣଙ୍କ ପ୍ରତି ଏକ ଘଟଣା ଘଟିଯିବାର ଅଛି। ତେଣୁ ସମ୍ପର୍କରେ ଝଗଡ଼ା ହଉ କିମ୍ବା ମନମାଳିନ୍ୟ ହଉ, ଆପଣଙ୍କ କଥାକୁ କୁହନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ପାଖରେ ହଉ, ମିତ୍ରଙ୍କ ପାଖରେ ହଉ, ତେବେ ଯାଇକି ସମାଧାନ ଆଜି ହେବାର ଅଛି। ତେବେ ଆଜି ଆପଣଙ୍କ ପାଇଁ ନୂଆ କିଛି ଆରମ୍ଭ କରନ୍ତୁ, ଭଲ ନିଶ୍ଚିତ ଭାବରେ ହେବ। ଆଜି ଆପଣଙ୍କର ମନ କରିବା ପାଇଁ ଚାହୁଁଛି, କିନ୍ତୁ କୌଣସି କାରଣବଶତଃ ମୋର ପ୍ରିୟ ବିଛାରାଶିର ବ୍ୟକ୍ତିମାନେ, ଅର୍ଥ ଆଜି ଖର୍ଚ୍ଚ କରିବାର ଯୋଗ ଆପଣମାନଙ୍କର ଦେଖାଦେବ। କୌଣସି କାରଣରୁ ଆପଣ ନିଶ୍ଚିତ ଭାବରେ ବିବିଧ ସୂତ୍ରରୁ ଲାଭ ଯୋଗ ମଧ୍ୟ ଦେଖା ଦେଇପାରିବେ। ବିବାଦରେ ଜୟ ହେବାର ଯୋଗ ମଧ୍ୟ ଆପଣଙ୍କର ଦେଖାଦେବ, କିନ୍ତୁ ଅର୍ଥ ଆଜି ବ୍ୟୟ ହେବାର ଯୋଗ ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତି କାର୍ଯ୍ୟକୁ ଆପଣ ଚତୁରତାର ସହିତ ଧୀର ସ୍ଥିର ଭାବରେ ଭାବି ଚିନ୍ତିକି କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଉ ରିଲେସନ୍ କହିଲି, କଳି ଝଗଡ଼ା ଯାହା ଚାଲୁଥିଲା ସମାଧାନ ବି ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କଥା ମୁଁ କହିବି, ଅରୁଆ ଉଷୁନା ଏକତ୍ର ମିଶାଇ କେବେ ବି ଘରେ ଖାଆନ୍ତୁ ନାହିଁ। ଏହା ଖାଇଲେ ଘରରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯେଉଁ ପ୍ରଭାବରେ ଆପଣଙ୍କୁ ଦୀର୍ଘ ଦିନ ଧରିକି ଅସୁବିଧା ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ ଦାରିଦ୍ରତା ଭିତରେ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଯଦି ମୁଁ କହିବି ଏଇ ଧନୁ ରାଶିଙ୍କ କଥା, ଧନୁ ରାଶିଙ୍କ ପାଇଁ କାର୍ଡ଼ ଆସିଛି ଯେ କି ଯାହାକି ମ୍ୟାଜିସିଆନ୍ କାର୍ଡ଼ ଆସିଛି। ବହୁତ ସୁନ୍ଦର କାର୍ଡ଼ ଆସିଛି। ଧନୁ ରାଶି, ଆପଣମାନଙ୍କ ପାଇଁ ଏଇ ଯେଉଁ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ଆପଣ ଆଜି କଠିନ ପରିଶ୍ରମ, ବୁଦ୍ଧି ଖର୍ଚ୍ଚ କରି ବହୁତ କିଛି କାର୍ଯ୍ୟ କରି ହାସଲ କାର୍ଯ୍ୟ ସଫଳ କରିବେ। ଆପଣ ଆଜି ଯାହା ଚାହିଁବେ ତାହା କରିବାକୁ, ତାହା ବି ସହଜ ଭାବରେ ଆପଣଙ୍କୁ ଆଜି ପ୍ରାପ୍ତି ହେଇଯିବ। ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ସ୍ୱପ୍ନ ଯାହା ଥିଲା, ତାକୁ ଠିକ୍ ବାସ୍ତବରେ ପରିଣତ ଆପଣ କରିପାରିବେ। ଆଉ ଆପଣଙ୍କ ପାଖରେ ସମର୍ପଣ, ଭଗବାନଙ୍କ ପାଖରେ ଆପଣ ନିଜକୁ ସମର୍ପଣ କରି ଆଉ ନିଜର କାର୍ଯ୍ୟପଥରେ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ସୀମାରେ ଆଜି ପହଞ୍ଚିବେ। ଆପଣଙ୍କ ପାଖରେ ସବୁ ପାୱାର ରହିବ। କାମ ବହୁତ ଭଲ ଚାଲିବ। ଆପଣ ଯାହା ଚାହିଁବେ ତାହା କରିପାରିବେ, କାହିଁକିନା ଆଜି ଆପଣଙ୍କର ମ୍ୟାଜିସିଆନ୍ କାର୍ଡ଼, ଅର୍ଥାତ୍ ଏକ ଚୁଟକି ଚୁଟକିରେ କାର୍ଯ୍ୟ ଅନେକ କରି ସଫଳ ସୀମାରେ ପହଞ୍ଚି ପାରିବେ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ। ତେବେ ଏଇ ଧନୁରାଶିର ବ୍ୟକ୍ତିମାନେ, ଯଦି ମୁଁ ଆପଣମାନଙ୍କୁ କହିବି, ଯେହେତୁ ଆପଣଙ୍କର ଆଜି ସଦ୍ଭାବନା, କୁଶଳ ସମାଚାର, ପ୍ରଶଂସା, ପାରିବାରିକ ସୁଖ ଶାନ୍ତି, ଶୁଭ କାର୍ଯ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି। ଦିନ ଆପଣଙ୍କ ପାଇଁ ଉତ୍ତମ ରହିବ। ପ୍ରତି କାର୍ଯ୍ୟରେ ସଫଳ ସୀମାରେ ଆପଣ ଆଜି ପହଞ୍ଚି ପାରିବେ। ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ, ନଡ଼ିଆର ମଞ୍ଜି କେବେ ଖାଆନ୍ତୁ ନାହିଁ। ନଡ଼ିଆର ମଞ୍ଜି ଖାଇଲେ ନିଜ ଉପରେ ଏମିତି ନକାରାତ୍ମକର ପ୍ରଭାବ ପଡ଼ିଥାଏ, ଯେଉଁ ପ୍ରଭାବ ଦୀର୍ଘ ଦିନ ଧରିକି ଆପଣ ସମସ୍ୟା ଭିତରେ ଘାଣ୍ଟି ଘାଣ୍ଟି ହେଇକି ଆସିବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଯାହାକି ଏଇ ଯେଉଁ ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି, ଇଏ ଟିକେ ହାର୍ଡ଼ ପରିଶ୍ରମ ଆପଣଙ୍କୁ କରିବାକୁ ଅଛି। କାରଣ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, କିନ୍ତୁ ପଜିଟିଭ କାର୍ଡ଼ ଅଛି। କିଛି ଖୁସି ଖବର ଆପଣଙ୍କୁ ସଫଳ ହେଇପାରେ। କ୍ୟାରିୟରରେ ବହୁତ ଭଲ ଦିନ ଏ କାର୍ଡ଼ ଆସିଲେ ଆସିଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ସଫଳତା ଭଲ ଲାଭଦାୟକ ହୋଇଥାଏ। ବ୍ୟବସାୟୀମାନଙ୍କ ପାଇଁ ଦିନ ବି ଉତ୍ତମ ରହିବା ସହିତ ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ଭଲ ସମସ୍ୟା ଆସିଥାଏ। ଘର, ପରିବାର, ଦାମ୍ପତ୍ୟ ଜୀବନରେ ଅତି ଉତ୍ତମ। ଆପଣଙ୍କ ଘରକୁ କୌଣସି ବନ୍ଧୁ କିମ୍ବା ଅତିଥି, ମିତ୍ର ଏସବୁ ଆସିପାରନ୍ତି। ଆଜି ଟିକେ ଆପଣଙ୍କୁ ହାର୍ଡ଼ ପରିଶ୍ରମ କରିବାର ଅଛି, ମୋର ପ୍ରିୟ ଯାହାକି ମକର ରାଶିର ବ୍ୟକ୍ତିମାନେ। ଏଇ ମକର ରାଶିର ବ୍ୟକ୍ତିମାନେ, ଯଦି ମୁଁ ଆପଣମାନଙ୍କୁ କହିବି, ଆଜି ଆପଣଙ୍କର ମନ ହର୍ଷ ଉଲ୍ଲାସ, ଅର୍ଥ ଗାମ, କୁଶଳତା, କାର୍ଯ୍ୟରେ ସଫଳ, ଗୃହରେ ଶାନ୍ତି, ବ୍ୟବସାୟରେ ଉନ୍ନତି, କେହି କେହି ନିଶ୍ଚିତ ଭାବରେ ଏଭଳି ସ୍ଥିତି ଅନୁଭବ କରିପାରିବେ। ତେଣୁ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ, ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ। ତେଲ ଘିଅ ମିଶେଇକି କେବେ ବି ରୋଷେଇ କରିବେ ନାହିଁ। ତେଲ ଘିଅ ମିଶେଇକି ରୋଷେଇ କଲେ ସଂସାର ଉପରେ ବହୁତ ବଡ଼ ବିଘଟନର ପ୍ରଭାବ, ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ତାର ପରିଣାମ ଆପଣଙ୍କୁ ଭୋଗାଭୋଗ ଦୀର୍ଘ ଦିନ ଧରିକି ପଡ଼ିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ମନରେ ଅନେକ କିଛି କଥା ଭାବନା ରହିବ। ଆପଣ ବହୁତ ଦାୟିତ୍ୱକୁ କିପରି ତୁଲେଇ ପାରିବେ, କେଉଁ ଜିନିଷର ଗୋଟେ ସମାନାତ୍ମ କରିବାକୁ ଚାହୁଁଛନ୍ତି, ଏମିତି କିଛି ମନ ଭିତରୁ ଆସିପାରେ। ଉତ୍ଥାନ ପତନ ଯାହା ଜୀବନରେ ଘଟୁଛି, ଚେଷ୍ଟା ଯାହା କରୁଛନ୍ତି, ସବୁ ଜିନିଷକୁ ବାଲାନ୍ସ କରି ଆପଣଙ୍କ ପାଖରେ ପାୱାର ରହିବ। ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ। ଗୋଟିଏ ଗୋଟିଏ ଟାଇମ୍ରେ ଅନେକ ଅନେକ କାର୍ଯ୍ୟ ଆସିବ। ତେଣୁ ଆପଣଙ୍କର ମନ ଆଜି ଈଶ୍ୱର ପ୍ରେମୀ ରହିବ। ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଗୁରୁ ବ୍ରାହ୍ମଣରେ ଭକ୍ତି ରଖିବା, ସ୍ନେହ ଶ୍ରଦ୍ଧା ଆପଣଙ୍କ ମନରେ ଜାଗି ଉଠିବ ଏବଂ ଆପଣମାନେ ବିଳମ୍ବରେ ଟିକେ କାର୍ଯ୍ୟ ସିଦ୍ଧି ଆପଣଙ୍କର ଦେଖାଦେବ। ଆଉ ଯାହା ବି ହଉ, କିନ୍ତୁ ସେବା ପୂଜା କରିବେ। ବିଳମ୍ବ କାର୍ଯ୍ୟ ସିଦ୍ଧି ହଉ ପଛେ, ଦିନ ଆପଣଙ୍କର ରହିବ ଠିକ୍ ଠାକ୍। ତେବେ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ। ନଡ଼ିଆର ମଞ୍ଜି କେବେ ଖାଆନ୍ତୁ ନାହିଁ। ନଡ଼ିଆର ମଞ୍ଜି ଖାଇଲେ ବହୁତ ନକାରାତ୍ମକ ପ୍ରଭାବ ନିଜ ଶରୀର ଉପରେ ପଡ଼ିଥାଏ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Knight of Cup card ଆସିଛି ଆପଣଙ୍କ ପାଇଁ। ତେଣୁ ମୀନ ରାଶି, ଆପଣଙ୍କ ପାଇଁ ମୁଁ ଯାହା କହିବି, ମନେ ରଖନ୍ତୁ ଯେ ଆପଣଙ୍କ ଲାଇଫରେ କିଛି ନୂଆ ଦିଗର ଯୋଗ ଦେଖାଦେଉଛି। କେହି ବ୍ୟକ୍ତିଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିବା କିମ୍ବା ନୂଆ ଚାକିରିର କୌଣସି ସୁସମ୍ବାଦ ଆସିବା କିମ୍ବା କୌଣସି କାର୍ଯ୍ୟରେ ସଫଳ ହୋଇଯିବାର ଯୋଗ ଆସିବା, ଇଏ ସବୁ ଆପଣଙ୍କର ରହିବ। ଆଉ ଯେଉଁ ପ୍ରସ୍ତାବ ଆସିବ, ତାହା ବି ଆପଣଙ୍କ ପାଇଁ ଠିକ୍ ରହିବ। ଭଗବାନ ଆପଣଙ୍କ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି। ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରଦାନ କରୁଛନ୍ତି। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଭଗବାନ ଆପଣଙ୍କୁ ଗିଫ୍ଟ ଭାବରେ ପ୍ରଦାନ କରୁଛନ୍ତି, ଯାହା ବି ଆପଣ ଆଜି ନିଶ୍ଚିତ ଭାବରେ ଖୁସି ରହିବେ। କେବଳ ନିଜର ଶରୀର ଉପରେ ଆଜି ଟିକେ ଯତ୍ନ ନିଅନ୍ତୁ, କାରଣ ଶରୀର ଟିକେ ଆପଣଙ୍କର ଅସୁସ୍ଥତା ଦେଖାଦେଇପାରେ। କିନ୍ତୁ ଆପଣଙ୍କର ଅଷ୍ଟମ ଚନ୍ଦ୍ର ହେତୁ ଟିକେ ପୀଡ଼ା ଅନୁଭବ କରିବେ, କାହିଁକିନା ଆପଣଙ୍କ ଠାରେ ଶରୀର ପ୍ରୋବ୍ଲେମ୍ ଦେଖାଦେଇପାରେ। ଅନ୍ୟ ଦିଗ ଗୁଡ଼ିକୁ ଦେଖିଲେ ଆପଣଙ୍କର ପାଇଁ ଦିନ ଭଲ ରହିବ। ତେବେ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ, ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ। ଅରୁଆ ଉଷୁନା କେବେ ଏକତ୍ର ମିଶାଇ ଘରେ ଖାଆନ୍ତୁ ନାହିଁ। ଏହାର ନକାରାତ୍ମକ ପ୍ରଭାବ ଦାରିଦ୍ର୍ୟତା କରିଥାଏ। ଅଘସା ପାଟିରେ କେବେ ଖାଇବା ଉଚିତ ନାହିଁ। ତେଲ ଘିଅ ମିଶାଇ ରୋଷେଇ କେବେ କରନ୍ତୁ ନାହିଁ। ଏହାର ନକାରାତ୍ମକ ଭାବ ପରିବାରରେ ଦୁଃଖ ଦେଇଥାଏ। ନଡ଼ିଆର ମଞ୍ଜି କେବେ ଖାଆନ୍ତୁ ନାହିଁ। ଏହାର ପରିଣାମ ଆପଣଙ୍କୁ ଅନେକ କଷ୍ଟ ଅନୁଭବ କରିବାକୁ ପଡ଼ିବ। ଦକ୍ଷିଣକୁ ମୁହଁ କରି କେବେ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ପାଇଁ ବା ସଂସାର ପାଇଁ ଦୁଃଖଦାୟକ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା। ଆପଣମାନଙ୍କୁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏତିକି କହିବି, ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଛି। ଯେଉଁମାନେ ନିଜର ଜନ୍ମଜାତକ ବିଷୟରେ ଜାଣିବା ପାଇଁ ଚାହିଁବେ କିମ୍ବା କୌଣସି ପ୍ରତିକାର କରିବା ପାଇଁ ଉଦ୍ୟମ ରଖିଛନ୍ତି କିମ୍ବା କୌଣସି ସମସ୍ୟାରେ ବୁଡ଼ି ଯାଇଛନ୍ତି, ଉଦ୍ଧାର ହୋଇପାରୁନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ସମସ୍ୟା ଭଗବାନ ଦେଇଛନ୍ତି, ସମାଧାନ ବି ମଧ୍ୟ ଭଗବାନ ଦେଇଛନ୍ତି। ନିଶ୍ଚିତ ପ୍ରତ୍ୟେକ କାର୍ଯ୍ୟର ସରଳ ଉପାୟ ଅଛି। ତାର ପ୍ରତିକାର କଲେ ମଣିଷ ଉପକୃତ ହୋଇପାରେ। ତେବେ ଆଜି ତ ସମୟ ହୋଇସାରିଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।